ନମସ୍କାର। ମୋର ବିଶ୍ୱାସ, ଭାରତର ସବୁଠାରୁ ବଡ଼ ସମସ୍ୟା କୌଣସି ରାଜନୈତିକ ନେତା ଯେମିତି ନରେନ୍ଦ୍ର ମୋଦି କିମ୍ବା ରାହୁଲ ଗାନ୍ଧୀ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ନୁହେଁ। ପ୍ରକୃତ ସମସ୍ୟା ହେଉଛି ଆମର ନାଗରିକ ସଚେତନତାର ଅଭାବ। ଆମେ ରାଜନୈତିକ ନେତା, ସୋସିଆଲ ମିଡ଼ିଆ ବିବାଦ, ଏଣ୍ଟରଟେନମେଣ୍ଟ ଖବର ଉପରେ ଘଣ୍ଟା ଘଣ୍ଟା ଆଲୋଚନା କରୁଛୁ, କିନ୍ତୁ ଆମର ଯେଉଁ ଗଣତନ୍ତ୍ର ଅଛି, ସେଇଟା ପ୍ରକୃତରେ କିପରି କାମ କରେ, ତା ବୁଝିବା ପାଇଁ ଆମେ ବହୁତ କମ୍ ସମୟ ଦେଉଛୁ। ଦେଖନ୍ତୁ, ମୋତେ ସବୁଠାରୁ ଅଧିକା ଚିନ୍ତାର ବିଷୟ ଲାଗେ ଯେ ଅନେକ ଲୋକ କ୍ରିକେଟର ମାନଙ୍କର ପ୍ରତ୍ୟେକ ରେକର୍ଡ, ମୁଭି ଷ୍ଟାର ମାନଙ୍କର ପର୍ସନାଲ ଲାଇଫ, ସୋସିଆଲ ମିଡ଼ିଆରେ ସବୁ କଣ୍ଟ୍ରୋଭର୍ସି ବିଷୟରେ ଜାଣନ୍ତି, କିନ୍ତୁ ସେମାନେ ନିଜ ଏମଏଲଏ ମାନେ ବିଧାୟକ କିମ୍ବା ସାଂସଦ ବା ଏମପି ମାନଙ୍କ ନାଁ ମଧ୍ୟ ଠିକରେ ଜାଣିନାହାନ୍ତି। ସେମାନଙ୍କର ଦାୟିତ୍ୱ କ'ଣ କିମ୍ବା ଜନସାଧାରଣଙ୍କ ଯେଉଁ ଟ୍ୟାକ୍ସ ବା କରର ଟଙ୍କା କୋଉଠି କେମିତି ଖର୍ଚ୍ଚ କରାହଉଛି, ସେ ବିଷୟରେ ଅବଗତ ନୁହନ୍ତି। ଯଦି ଆମେ ଶାସନ ବ୍ୟବସ୍ଥାରେ ଏଇ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକୁ ଜାଣିନାହୁଁ, ତେବେ ସରକାରଙ୍କୁ କିପରି ଜବାବଦେହି ବା ଆକାଉଣ୍ଟେବଲ କେମିତି କରିବା? ମୋ ମତରେ ଦେଖନ୍ତୁ, ଗଣତନ୍ତ୍ର କେବଳ 5 ବର୍ଷରେ ଥରେ ଭୋଟ ଦେବାରେ ସୀମିତ ହେବା କଥା ନୁହେଁ। ଏହାର ଅର୍ଥ ହେଉଛି ପ୍ରଶ୍ନ କରିବା, ସ୍ୱଚ୍ଛତା ଦାବି କରିବା, ସରକାରୀ ନୀତିକି ବୁଝିବା ଏବଂ ଆମର ଜନପ୍ରତିନିଧିମାନେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପୂରଣ କରୁଛନ୍ତି କି ନାହିଁ, ସେ ବିଷୟରେ ଆମେ ସଚେତନ ରହିବା। ସରକାର ସେତେବେଳେ ଆକାଉଣ୍ଟେବଲ ହେବ, ଯେତେବେଳେ ତାର ପ୍ରତ୍ୟେକ ନାଗରିକମାନେ ସେଟା ଦାବି କରିବେ। ଲୋକମାନେ ପ୍ରଶ୍ନ କରିବା ବନ୍ଦ କରିଦେଲେ ଜବାବଦେହି ମଧ୍ୟ ବନ୍ଦ ହେଇଯିବ। ମୋର ଆଉ ଏକ ମତ ହେଉଛି, ଆମେ ସବୁ ବ୍ୟକ୍ତି କୈନ୍ଦ୍ରିକ ରାଜନୀତିରେ ଏତେ ବ୍ୟସ୍ତ ହୋଇପଡ଼ିଛେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଫଣ୍ଡାମେଣ୍ଟାଲ ଭିତ୍ତିଭୂମିର ବିକାଶ ଆଉ ଯେଉଁ ସୁଶାସନ ଭଳି ଯେଉଁ ପ୍ରକୃତ ସମସ୍ୟା, ସେଗୁଡ଼ାକ ସବୁ ପଛକୁ ପଡ଼ିଯାଉଛି। ଟେଲିଭିଜନ, ସୋସିଆଲ ମିଡ଼ିଆରେ ଆମେ କିଏ କ'ଣ କହିଲା, ମୋଦି କ'ଣ କହିଲେ, ରାହୁଲ ଗାନ୍ଧୀ କାହିଁକି ଏମିତି କହିଲେ, ସେଥିରେ ଆମର ଚର୍ଚ୍ଚା। କିନ୍ତୁ ପ୍ରକୃତ ଆଲୋଚନା ହେବା ଉଚିତ, ଏଇ ସରକାରୀ ନୀତି ସରକାର ସାଧାରଣ ଲୋକଙ୍କ ଜୀବନକୁ କେତେ ଉନ୍ନତ କରୁଛି। ମୋର ବିଶ୍ୱାସ, ଭାରତକୁ ଆଗକୁ ନେବାକୁ ହେଲେ ଯୋଉ ନାଗରିକ ଶିକ୍ଷା, ସଚେତନତାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ପଡ଼ିବ। ପ୍ରତ୍ୟେକ ନାଗରିକକୁ ସମ୍ବିଧାନ, ସରକାରୀ ସଂସ୍ଥାର ଭୂମିକା, ଲୋକନୀତି ସମ୍ପର୍କରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ଏକ ସଚେତନ ସମାଜ ଭଲ ନିଷ୍ପତ୍ତି ନିଏ, ଭଲ ସରକାର ବାଛେ ଓ ପ୍ରତ୍ୟେକ ରାଜନୈତିକ ଦଳଠାରୁ ସମାନ ଭାବରେ ଆକାଉଣ୍ଟେବିଲିଟି ଆଶା କରେ। ଭାରତର ଭବିଷ୍ୟତ କେବଳ ତାର ନେତାମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ ନାହିଁ। ଏହା ନିର୍ଭର କରିବ ଆମର ସଚେତନତା କେତେ, ଦାୟିତ୍ୱବୋଧ ଏବଂ ସକ୍ରିୟ ନାଗରିକତା ଉପରେ। ଶକ୍ତିଶାଳୀ ଗଣତନ୍ତ୍ରର ଆରମ୍ଭ ସେତିକି ବେଳେ ହେବ, ଯେତେବେଳେ ଆମେ ପ୍ରତ୍ୟେକ ଜଣେ ଜଣେ ଅଧିକ ସଚେତନ ଏବଂ ଦାୟିତ୍ୱବାନ ନାଗରିକ ହେବାକୁ ସଂକଳ୍ପ କରିବା। ଜୟ ହିନ୍ଦ।